ଏତେ ସୁନ୍ଦର ଟ୍ରାଇବାଲ ପେଣ୍ଟିଂ ଗୁଡ଼ିକ ଆପଣ ଦେଖୁଛନ୍ତି। ଆମ କ୍ୟାମେରା ପର୍ସନ ପ୍ରମୋଦ ପାଣି ଆପଣଙ୍କୁ ଏଇ ଯେଉଁ ସୁନ୍ଦର ସୁନ୍ଦର ଟ୍ରାଇବାଲ ପେଣ୍ଟିଂ ଗୁଡ଼ିକ ଦେଖାଉଛନ୍ତି, ଆପଣ ଏ ସବୁ ପେଣ୍ଟିଂ ଦେଖନ୍ତୁ ଏବଂ ଏ ସୁନ୍ଦର ପେଣ୍ଟିଂରୁ ଆପଣ ଅନୁମାନ କରୁଥିବେ କି ଏଇ ପେଣ୍ଟିଂ ଗୁଡ଼ିକ ଯିଏ କରିଛନ୍ତି ପ୍ରକୃତ ତାଙ୍କ ହାତରେ ଜାଦୁ ରହିଛି, ଏବଂ ସେ କିଏ କିଏ ଏତେ ସୁନ୍ଦର ପେଣ୍ଟିଂ କରିପାରୁଛନ୍ତି। ଟ୍ରାଇବାଲ ପେଣ୍ଟିଂ ଜଗନ୍ନାଥଙ୍କ ପେଣ୍ଟିଂ କୁହନ୍ତୁ, ଗଣେଶଙ୍କର ପେଣ୍ଟିଂ କୁହନ୍ତୁ, ଅବା କୌଣସି ଡିଜାଇନିଂ ପେଣ୍ଟିଂ, ଏସବୁଗୁଡ଼ିକ ଆପଣଙ୍କ ଆଖିକୁ ବେଶ୍ ଭଲ ଲାଗୁଥିବ। ତେବେ ଯିଏ ଏସବୁ କରୁଛନ୍ତି ତାଙ୍କ ନାଁ ହେଉଛି ଅମ୍ରିତା ଶତପଥୀ, ସେ କଟକ ଶିଖରପୁର ଅଞ୍ଚଳର। ଆମେ ଅମ୍ରିତାଙ୍କ ଠାରୁ ଜାଣିବା, ଯେହେତୁ ତାଙ୍କ ହାତର ଜାଦୁରେ ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ କରିପାରୁଛନ୍ତି, ଆମେ ଅମ୍ରିତାଙ୍କ ସହ କଥା ହେବା, ଆଲୋଚନା କରିବା। ଅମ୍ରିତା, ତୁମ ପେଣ୍ଟିଂ ଗୁଡ଼ିକ ମୁଁ ଦେଖିଲି, ମୋତେ ତ ଖୁବ୍ ଭଲ ଲାଗିଲା, କିନ୍ତୁ ମୁଁ ଅମ୍ରିତା ଜାଣିବାକୁ ଚାହୁଁଛି କି ପ୍ରକୃତରେ ଯେଉଁ ପେଣ୍ଟିଂ ଆପଣ କରୁଛନ୍ତି କେମିତି କରନ୍ତି, କ'ଣ ସମସ୍ୟା ହୁଏ ଆପଣଙ୍କୁ ଏଇ ପେଣ୍ଟିଂ କଲାବେଳେ, ଆପଣଙ୍କର ଯାହା ବି ରହିଛି ଦେହର ସମସ୍ୟା, କ'ଣ ସମସ୍ୟା? ମୁଁ ଫସଲ କରେ, ଗତ ପାଇଁ ମୁଁ ରହିଯାଇ ପାରେ, ରୋଷେଇ ତାପରେ ମୁଁ ଅଧା ପାଇଁ ବହି କରେ, ତେଣୁ ଗୋଟେ ପାଇଁ ବହି କରେ, ତାପରେ ଆରମ୍ଭ କରେ, ଆଉ ଗୋଟେ ପାଇଁ ଦୁଇ ଦିନ ସାରିଯାଏ, ନହେଲେ ଦୁଇ ଚାରି ପାଇଁ ହଉ ସେଇଟା ମାସେ ଭିତରେ ସାରିଯାଏ। ଆଉ ମୋତେ ପେନ୍ସନ୍ ବହୁତ ଭଲ ଲାଗେ, ଆଉ ପେନ୍ସନ୍ ସାରା ମୋ ସହିତ କରିପାରିବୁନି। ତେବେ ଯାହା ଅମ୍ରିତା କହୁଥିଲେ ତାଙ୍କ କଥାରୁ ଆପଣଙ୍କୁ ଟିକେ ବୁଝିବାକୁ ସମସ୍ୟା ହେଉଥିବ, ଏବେ ମୁଁ ଆପଣଙ୍କୁ ପୁରା କାହାଣୀ କହୁଛି। ଏ ସୁନ୍ଦର ପେଣ୍ଟିଂ ଯିଏ ବନାଉଛନ୍ତି ଅମ୍ରିତା ଶତପଥୀ, ଆପଣ ଦେଖିଲେ ସେ କେତେ ସୁନ୍ଦର ପେଣ୍ଟିଂ ବନାଉଛନ୍ତି, ହେଲେ ତାଙ୍କର ଟିକେ କହିବାରେ ମଧ୍ୟ ସମସ୍ୟା ରହିଛି। କାହିଁକି ନା, ସେ ଟିକେ ପାରାଲିସିସ୍ ରୋଗରେ ଆକ୍ରାନ୍ତ, ଇଏ ହେଉଛି ସବୁଠୁ ବଡ଼ ଦୁଃଖ କଥା। ଏବଂ ଅମ୍ରିତା ଜଣେ ସ୍କଲାର ଷ୍ଟୁଡେଣ୍ଟ, ହେଲେ ତୃତୀୟ ଶ୍ରେଣୀ ପରଠୁ ହଠାତ୍ କେମିତି ତାଙ୍କ ଦେହରେ ଏହି ରୋଗ ଦେଖାଦେଲା ଏବଂ ବର୍ତ୍ତମାନ ପାରାଲିସିସ୍ ତାଙ୍କୁ ଆକ୍ରାନ୍ତ କରିସାରିଛି। ସେ ଯଦି ଚାଲିବାକୁ ବି ଚାହୁଁଛନ୍ତି, ବେଡ଼୍ରୁ ଉଠି ଚାଲିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ କାହାର ନା କାହାର ସାହାଯ୍ୟ ଦରକାର, ଏବଂ ଧୀରେ ଧୀରେ କଥା ମଧ୍ୟ ସେ ଠିକ୍ସେ କହିପାରୁନାହାନ୍ତି। ଏବଂ ଏ ଚିତ୍ର ତାଙ୍କୁ ପୁରସ୍କାର ମଧ୍ୟ ଦେଇଛି, ସେ ବିଭିନ୍ନ ଅନୁଷ୍ଠାନରୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି। ଅର୍ଥାତ୍ କହିବାର କଥା ହେଲା ଏଇଆ କି ଅମ୍ରିତା ଶତପଥୀଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ରୋଗାଗ୍ରସ୍ତ ହୋଇଛନ୍ତି, ତାଙ୍କ ଦୁର୍ଭାଗ୍ୟ ଏହା, କିନ୍ତୁ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଏବଂ ଏ ଟ୍ୟାଲେଣ୍ଟକୁ ନେଇ ସିଏ ଆଗକୁ କେମିତି ଯିବେ, ତାଙ୍କ ପରିବାର ତାଙ୍କୁ କେମିତି ସପୋର୍ଟ କରନ୍ତି, ଏସବୁ ବିଷୟ ତାଙ୍କ ମାଆଙ୍କ ସହ କଥା ହେବା। କେତେ ବର୍ଷରୁ ରୋଗଟି ଆରମ୍ଭ ହେଲା, ଆଉ ଯେତେବେଳେ ରୋଗଟି ଆରମ୍ଭ ହେଲା ହଠାତ୍ ମାଆ ହିସାବରେ ଗୋଟେ ମାଆ ସ୍ୱପ୍ନ ଦେଖିଥାଏ ଝିଅ କିଛି କରିବ, ହଠାତ୍ କେମିତି ମନ ଭାଙ୍ଗି ଯାଇଥିଲା, ହେଲେ ମନକୁ ବୁଝେଇଥିଲେ କେମିତି? ମୁଁ ତ ସାର୍ କହିଲା ଭଳି ମୁଁ ତ ଥିଲି ଚୌଧୁର କଲେଜରେ ଇଂଲିଶରେ ଲେକ୍ଚରର୍ ଥିଲି। ତାକୁ ଯେତେବେଳେ ଫିଟ୍ସ ଷ୍ଟାର୍ଟ ହେଲା 10-11 ବର୍ଷରେ, ମୁଁ ଆକ୍ଚୁଆଲି ଫିଟ୍ସ ପେସେଣ୍ଟକୁ ମୁଁ କେବେ ଦେଖିନି, ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଲା ତ ମୁଁ ପୁରା ଡିଭାଷ୍ଟେଟେଡ଼୍ ହେଇଗଲି, କ'ଣ ହେଲା ୟାର ବୋଲି। ମୋ ବାପା ଡକ୍ଟର ଥିଲେ, ଆଉ ତାପରେ ପାଠ ଆଉ ତାକୁ ସେତେ ଆଗ୍ରହ ହେଲାନି, ପଢ଼ିଲାନି, କାହିଁକିନା ବ୍ରେନ୍ଟା ତା'ର ଥରେ ତାକୁ ଯଦି ଫିଟ୍ସ ହେବ ତ ବ୍ରେନ୍ଟା 1.5 ବର୍ଷ ତଳକୁ ପଳାଏ। ତ ରିପିଟେଡ଼୍ଲି ତା'ର ଯେତେବେଳେ ଫିଟ୍ସ ଗୋଟେ ଦିନରେ 2 ଥର, 3 ଥର, 4 ଥର, 5 ଥର ଏମିତି, ତା'ପରେ ଆସ୍ତେ ଆସ୍ତେ ଆମେ ମାର୍କ କଲୁ, ତା'ର ହାତ ଗୋଡ଼ ସବୁ ଏମିତି ହେଲା, ଆଉ ଚାଲିବା ପ୍ରୋବ୍ଲେମ୍ ହେଲା, ଖାଇବା ପ୍ରୋବ୍ଲେମ୍ ହେଲା, ଏଇଗୁଡ଼ା ପାରାଲାଇଜ୍ ହେଇଗଲା, ଏଇ ଆଇବ୍ରୋ ଏଇ ପଟଟା ପାରାଲାଇଜ୍ ହେଇଗଲା। ଗୋଟେ ପରେ ଗୋଟେ ଥର ଆପଣ ଦେଖୁଥିଲେ ମନଟା ଭାଙ୍ଗି ଯାଉଥିବ, ବୁଝେଇଲେ କେମିତି ମନକୁ? ତାପରେ ମୁଁ ଦେଖିଲି ଯେ ନାଇଁ, ମୋର ଜବ୍ ଅପେକ୍ଷା, ମାନେ ଆଇ ସୁଡ଼୍ ଟେକ୍ କେୟାର୍ ଅଫ୍ ହର୍, ଜବ୍ ଚାଲିଯାଉ ପଛେ, କିନ୍ତୁ ମୋ ଝିଅଟେ ଝିଅର ଇଏ ଭିତରେ ମୁଁ ରହିବି। ବଡ଼ ଝିଅ ତ କିଛି ପ୍ରୋବ୍ଲେମ୍ ନଥିଲା, ସେ ତା'ର ପାଠ ପଢ଼ିକି ତା'ର ହେଲା, କିନ୍ତୁ ଯେତେବେଳେ ଆମେ ଦେଖିଲୁ ତା'ର ଏସବୁ ପ୍ରୋବ୍ଲେମ୍ ବାହାରୁଛି, ତାକୁ ଆମେ ନେଇକିରି ଗଲୁ, ଆପୋଲୋ ଗଲୁ, ଡେଲି ଏମ୍ସ, ଭିମାନ୍ସ, ନିମାନ୍ସ, ସବୁଆଡ଼େ ନେଇକିରି ଗଲୁ, ଆୟୁର୍ବେଦିକ, ହୋମିଓପାଥି ସବୁ କଲୁ, କିନ୍ତୁ କିଛି ଲାଭ ହେଲାନି। ତା'ପରେ ମନକୁ ତ ବହୁତ କଷ୍ଟ ହେଲା, ଯେତେବେଳେ ରେଜିଗ୍ନେସନ୍ ଦେଲି ସେତେବେଳେ ବି ମୋତେ ବହୁତ କଷ୍ଟ ହେଲା, ସାକ୍ରିଫାଇସ୍ କଲି କହିଲି କଲି ବୋଲି ଭାବିଲି, ଯାଉ ସେ ଜବ୍ ମୋର, ମୋ ଝିଅ ବଞ୍ଚିକି ଥାଉ, ଭଲରେ ଥାଉ। ତା'ପରେ ତାକୁ ଦିନେ ମୁଁ ଦେଖିଲି ଯେ ସେ ଗୋଟେ କାଗଜ ଆଉ ଗୋଟେ ପେନ୍ସିଲ୍ ଧରିକି ବଢ଼ିଆ ଆର୍ଟ କଲା, ତ
ତ ମୁଁ ସେ ପେଣ୍ଟିଂଟା ତାର ଆର୍ଟଟାକୁ ଦେଖିକି ମୁଁ କହିଲି ବଢ଼ିଆ କରୁଛି ତ ଇଏ। ତାପରେ ମୁଁ କହିଲି କ'ଣ ପାଠ ପଢ଼ିକିରି ବି ଏବେ କ'ଣ ଲାଭ, ଯଦି ସେ ପାଠ ନ ପଢ଼ୁଛି ବି ତ ଆଇ ସୁଡ଼ ଟେକ୍ ହର୍ ଇନ୍ ଦ୍ୟାଟ୍ ୱେ ଇନ୍ ପେଣ୍ଟିଂ କରିବ, ନିଜର ଗୋଟେ କ୍ୟାଲିବର ବଢ଼େଇବ, ଲୋକମାନଙ୍କ ଭିତରେ ମାନେ ଲୋକମାନେ ତାକୁ ଜାଣିବେ। ସିଏ ଡକ୍ଟର ରଘୁନାଥ ମହାପାତ୍ରଙ୍କଠୁ ବି ଆୱାର୍ଡ଼ ଆଣିଛି, ଲଲିତ କଳା ଏକାଡେମୀଠୁ ବି ଆୱାର୍ଡ଼ ଆଣିଛି, ପ୍ଲସ୍ ଆମର ଗଭର୍ଣ୍ଣର ଥିଲେ ଯେତେବେଳେ ଚନ୍ଦ୍ରକାନ୍ତ ଭଣ୍ଡାରେ ତାଙ୍କଠୁ ବି ଆଣିଛି, ବହୁତ ଗୁଡ଼େ ଆସୋସିଏସନ୍ରୁ ସେ ପାଇଛି। ନିବେଦନ କ'ଣ ରହିବ ବର୍ତ୍ତମାନ, ଯେ ସେ ତ ଭଲ ଆର୍ଟ କରୁଛି, ସୁନ୍ଦର ଆର୍ଟ କରୁଛି, ତା ଆର୍ଟକୁ ଯିଏ ଦେଖୁଛି ସେ ଖୁସି ହେଇଯାଉଛି, ତେଣୁ ଅମ୍ରିତା ପାଇଁ କ'ଣ ନିବେଦନ ରହିବ, ଗଭର୍ଣ୍ଣମେଣ୍ଟକୁ କ'ଣ ପ୍ରେୟାର କରିବା? ଏଇଆ କହିବି ଯେ ଏମିତି ପିଲାଙ୍କୁ ସେମାନେ ପ୍ରୋତ୍ସାହିତ କରନ୍ତୁ, ଆଉ ତାଙ୍କ ପାଇଁ କିଛି କିଛି ମାନେ ଦେଖନ୍ତୁ ଘରେ ସେ ବସି ରହୁଛି ତ କିଛି ଗୋଟେ ଏମିତି କରନ୍ତୁ ଯେଉଁଥିରେ କି ସେମାନେ ତାଙ୍କ ଟ୍ୟାଲେଣ୍ଟ ଦେଖାଇ ପାରିବେ, ତାଙ୍କ ଟ୍ୟାଲେଣ୍ଟକୁ ଶୋ କରିପାରିବେ। ହେଲା, ସ୍ପେଶାଲ ଏକ୍ଜିବିସନ୍ ଚାହୁଁଛନ୍ତି ତାର ଆର୍ଟକୁ ନେଇ, କିଛି ସ୍ପେଶାଲ ଏକ୍ଜିବିସନ୍, ସ୍ପେଶାଲ ଗ୍ୟାଲେରୀ କିଛି ହେବା ଦରକାର? ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ଚାହୁଁଛୁ, ସତରେ ଆମେ ଚାହୁଁଛୁ, ବହୁତ ବର୍ଷ ହେଲାଣି ଚାହୁଁଛୁ। ଆଉ ଇଭିନ୍ ଆମର ଯିଏ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ତାଙ୍କୁ ବି ସେ ପେଣ୍ଟିଂ ଗିଫ୍ଟ କରିଛି, ବହୁତ ଖୁସି ହେଇକିରି ମାନେ ସେ ଆକ୍ସେପ୍ଟ କଲେ। ଆଉ କ'ଣ କହିବି, ଆପଣଙ୍କ ସାମ୍ନାରେ ତ ସବୁ ଅଛି, ଆଉ ଆଉ କ'ଣ ଅଧିକା କହିବି, ଖାଲି ଏତିକି ଭଗବାନଙ୍କୁ ଡାକୁଛି, ସିଏ ତା ଲାଇଫ୍ରେ ତା ଲାଇଫ୍ରେ ସେ ଆଗଉ ଯେତିକି, ଆଉ ଭଲରେ ସୁସ୍ଥରେ ବଞ୍ଚୁ, ଏତିକି ମୁଁ କହିବି। ମୁଁ ଆପଣଙ୍କଠୁ ଅମ୍ରିତା ଗୋଟେ ଛୋଟ ପ୍ରତିଜ୍ଞା ନେବାକୁ ଚାହିଁବି, ଆପଣ ଟାର୍ଗେଟ୍ କ'ଣ ଅଛି? ଆପଣଙ୍କୁ ରୋଗ ଅଟକାଇ ପାରୁନି, ଆପଣ ରୋଗାଗ୍ରସ୍ତ, କଥା କହିପାରୁନାହାନ୍ତି, ବେଡ଼୍ରୁ ଉଠିପାରୁନାହାନ୍ତି, ଯଦି ଉଠୁଛନ୍ତି କାହାର ସାହାଯ୍ୟ ନେଉଛନ୍ତି, ଇଏ ସବୁ ଅଛି, ଏସବୁ ସତ କଥା, ଏସବୁ ଅଛି, ହେଲେ ଆପଣଙ୍କୁ କିନ୍ତୁ କେହି ଅଟକାଇ ପାରୁନାହାନ୍ତି, କାରଣ ଆପଣ ଏତେ ସୁନ୍ଦର ପେଣ୍ଟିଂ କରିପାରୁଛନ୍ତି, ଯେଉଁ ପେଣ୍ଟିଂ ଦେଖିଲେ ଲୋକ ଖୁସି ହେଉଛନ୍ତି, ତେଣୁ ଆପଣଙ୍କର ୟାକୁ ନେଇ ଟାର୍ଗେଟ୍ ବି କ'ଣ ଅଛି ଆଗକୁ? ସୁନ୍ଦର ପେଣ୍ଟିଂ ଦେଖିଲେ, ସୁନ୍ଦର ପେଣ୍ଟିଂ ପଛରେ କିଏ ସେଇ ଝିଅ ଜଣକ, ତାଙ୍କୁ ବି ଦେଖିଲେ, ସେ ଝିଅ ଜଣଙ୍କର ଜୀବନ କାହାଣୀ ବି ଜାଣିଲେ, ତୃତୀୟ ଶ୍ରେଣୀ ପାରାଲିସିସ୍ ହେଲା ପରେ କିଭଳି କଷ୍ଟ ସହିକି ସେ ଜୀବନକୁ ବଞ୍ଚୁଛନ୍ତି ଏବଂ ତା ସହିତ ସୁନ୍ଦର ଛବି ବନେଇ ପାରୁଛନ୍ତି, ଏବଂ ତାଙ୍କ ପରିବାର ନିବେଦନ ରହୁଛି ଏହି ସୁନ୍ଦର ପେଣ୍ଟିଂକୁ ନେଇ ଗୋଟେ ଏକ୍ଜିବିସନ୍ ଆୟୋଜନ କରିବା ପାଇଁ, ଏବଂ ସରକାରଙ୍କ ତରଫରୁ ସେ ନେଇ କିଛି ପ୍ରୋତ୍ସାହନ ମଧ୍ୟ ମିଳିବା ଉଚିତ। ଏ କାହାଣୀଟି ଆମେ ଏଇଥିପାଇଁ ଦେଖାଇଲୁ କି ରୋଗ ଯଦିଓ ତାଙ୍କୁ ଆକ୍ରାନ୍ତ କରିଛି, ହେଲେ ରୋଗାଗ୍ରସ୍ତ ହେବା ପରେ ମଧ୍ୟ ସେ ଅଟକି ନାହାନ୍ତି, ପଛକୁ ଚାହିଁ ଅନାଇ ନାହାନ୍ତି, ତାଙ୍କ ମାଆଙ୍କ ସପୋର୍ଟ ମିଳିଛି, ବାପାଙ୍କ ସପୋର୍ଟ ମିଳିଛି, ଏବଂ ସେ କାନଭାସରେ ସୁନ୍ଦର ଚିତ୍ର ଆଙ୍କି ପାରୁଛନ୍ତି। ତେଣୁ ଗୋଟିଏ ଶିକ୍ଷଣୀୟ ବାର୍ତ୍ତା ମିଳୁଛି, ଯଦି ଜୀବନରେ କିଛି ବଡ଼ ପରିବର୍ତ୍ତନ ଆସୁଛି କିମ୍ବା ଗୋଟେ ବଡ଼ ଅଘଟଣ ଘଟୁଛି, ହାରିଯାଆନ୍ତୁନି, ପାଠ ପଢ଼ିପାରିବେନି, କ୍ୟାରିୟର କରିପାରିବେନି, ସେ ଅଲଗା କଥା, ହେଲେ ଏଭଳି ଅନେକ କ୍ଷେତ୍ର ରହିଛି ଯେଉଁଥିରେ ଆପଣ ଚାହିଁଲେ ମଧ୍ୟ ଅମ୍ରିତାଙ୍କ ପରି ନିଜ ପାଇଁ ପ୍ରତିଷ୍ଠା ଏବଂ ସୁନାମ ଅର୍ଜନ କରିପାରିବେ। ଓଡ଼ିଶାର ପୂର୍ବତନ ରାଜ୍ୟପାଳଠାରେ ମଧ୍ୟ ପୁରସ୍କୃତ ହୋଇଛନ୍ତି, ଲଳିତ ଏକାଡେମୀରୁ ପୁରସ୍କୃତ ହୋଇଛନ୍ତି, ବଲିଉଡ଼ର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ସେ ତାଙ୍କ ପେଣ୍ଟିଂ ଗିଫ୍ଟ କରିଛନ୍ତି। ଆପଣ ସେହି ଅମ୍ରିତାଙ୍କୁ ଦେଖୁଛନ୍ତି ଯେଉଁ ଅମ୍ରିତା ଜୀବନ ସହ ଲଢ଼ୁଛନ୍ତି ଏବଂ ତାପରେ ବି ସୁନ୍ଦର ଚିତ୍ର ଜରିଆରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରୁଛନ୍ତି। ଆଶା କରିବା ଏଇଭଳି ଯେଉଁ ଅମ୍ରିତାଙ୍କ ଭଳି ଯେଉଁମାନେ ବି ଅଛନ୍ତି ତାଙ୍କୁ ସରକାର ପ୍ରୋତ୍ସାହନ ଯୋଗାନ୍ତୁ, ଏବଂ ଆମର ନିବେଦନ ରହିବ ଅମ୍ରିତା ଶତପଥୀ ଏତେ ସୁନ୍ଦର ଚିତ୍ର ଆଙ୍କୁଛନ୍ତି, ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳୁ, ତାଙ୍କ ପରିବାରଙ୍କ ସହିତ ଆଲୋଚନା କରନ୍ତୁ କି ଅମ୍ରିତା ଆହୁରି ଏହି ପେଣ୍ଟିଂରେ କିଭଳି ଆଗକୁ ଯାଇପାରିବେ। କଟକରୁ କ୍ୟାମେରା ପର୍ସନ୍ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।